ମହକରେ ମହକିତ। ସାଲେପୁର ମାଟିରେ ଗଢ଼ି ଉଠି ସାହିତ୍ୟ ସର୍ଜନା କ୍ଷେତ୍ରରେ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମଧୁମାଟି ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରବିବାର ପୂର୍ବାହ୍ନରେ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବରିଷ୍ଠ ସାମ୍ବାଦିକ ତଥା ସୁସାହିତ୍ୟିକ ପ୍ରଫୁଲ୍ଲ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ହଳଧର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପଣ୍ଡିତ ଡକ୍ଟର ଗୌତମ ମହାରଣା, ସମ୍ମାନିତ ବକ୍ତା ଭାବେ ବିଭୁ ପ୍ରସାଦ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ପଦାଧିକାରୀ ବ୍ରଜକିଶୋର ଦାସ, ବରିଷ୍ଠ ସାହିତ୍ୟିକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା ଯୋଗଦେଇ ଓଡ଼ିଆ ସାହିତ୍ୟ, ମଧୁବାବୁ ଓ ଆମେ ଉପରେ ବିଶେଷ ଭାବରେ ଆଲୋକପାତ କରିଥିଲେ। ସାଲେପୁର ସାରସ୍ୱତ ସମାରୋହ ସମିତିର ସମ୍ପାଦକ ବିଷ୍ଣୁଚରଣ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ମଧୁମାଟି ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ସ୍ୱାଗତ ଭାଷଣ ଓ ସମ୍ପାଦକୀୟ ପାଠ କରିଥିଲେ। ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମଧୁମାଟି ସାହିତ୍ୟ ସଂସଦର ସହ ସମ୍ପାଦକ ପଣ୍ଡିତ ବିଭୂତି ନାରାୟଣ କର ଧନ୍ୟବାଦ ଅର୍ପଣ କରିଥିଲେ। କବି ରାମଚନ୍ଦ୍ର ସାହୁ, କବି ଡକ୍ଟର ନକୁଳ କୁମାର ସାହୁ, କବି ଦୀପ୍ତିମୟୀ ଜେନା, କବି ସୀମା ସ୍ୱାଇଁଙ୍କ ସଂଯୋଜନାରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ମଧୁମାଟି ସାହିତ୍ୟ ସଂସଦର ପତ୍ରିକା ମଧୁମାଟି 2026 ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଓ ସେବା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା 18 ଜଣ ବ୍ୟକ୍ତିବିଶେଷଙ୍କୁ ମଧୁଶ୍ରୀ ଓ ମଧୁମାଟି ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଡକ୍ଟର ଉମେଶ ପତି, ବିଜୟ କେତନ ନାୟକ, ଅଶୋକ ସ୍ୱାଇଁ, କୁଞ୍ଜମୋହନ ସେଠୀ, ଲକ୍ଷ୍ମଣ ଦାସ, ତୁଷାରକାନ୍ତ ମହାନ୍ତି, ଗୌତମ ଜେନା, ସୁଖଦେବ ଅଗ୍ରୱାଲ, ସୁରତ କୁମାର ରାଉତ, ଜଗନ୍ନାଥ ସାହୁ ଓ ଦୟାନିଧି ସାହୁଙ୍କ ସମେତ ବହୁ ସାହିତ୍ୟିକ, କବି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କବି ସୁଜାତା ପଣ୍ଡା, କବି ମାନସ ଦାସ, ସମ୍ବିତ ଦାସ ଓ ମଧୁମାଟି ସାହିତ୍ୟ ସଂସଦ ସଂଗଠକ ସମ୍ପାଦକ ପ୍ରବୀର ଚନ୍ଦ୍ର ଦାସ, କବି ଦେବେନ୍ଦ୍ର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।